କେନ୍ଦୁଝର ସହରରେ ଯୁବତୀଙ୍କ ତଣ୍ଟିକାଟି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଜୟ ସାହୁର ମୃତଦେହ ଝାରସୁଗୁଡ଼ା ରେଳ ଧରଣାରୁ ଉଦ୍ଧାର। ଗତ ଶୁକ୍ରବାର ଦିନ କେନ୍ଦୁଝର ଟାଉନ ଥାନା ପବିତ୍ର ଡିହା ବରାଳ ଲଜ୍ ଗଳିରେ ଭଡ଼ାରେ ରହୁଥିବା ରବୀନ୍ଦ୍ର ବେହେରାଙ୍କ ବଡ଼ ଝିଅ ମନୋରମା ବେହେରାଙ୍କ ତଣ୍ଟି କାଟି କେହି ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ଘଟଣାରେ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜ୍ ଓ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ଅଜୟ ସାହୁ ବୋଲି ଜାଣିବାକୁ ପାଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଅଜୟ ସାହୁ ଫେରାର ରହିଥିଲା। ପୋଲିସ 6ଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଗତ 4 ତାରିଖରୁ ଝାରସୁଗୁଡ଼ା ରେଳ ଧାରଣାରୁ ଉଦ୍ଧାର ହୋଇଥିବା ମୃତଦେହ ଅଜୟ ସାହୁର ବୋଲି ପ୍ରେସ୍ ମିଟ୍ରେ ସ୍ପଷ୍ଟ କରିଛନ୍ତି କେନ୍ଦୁଝର ଏସ୍ପି। ଆମ ପାଖରେ ଯେତିକି ଏଭିଡ଼େନ୍ସ ଆସିଥିଲା ତା ଭିତରେ ଆମର ମେନ୍ ସସ୍ପେକ୍ଟ ଯେ ଅଜୟ ସାହୁ, ତାଙ୍କର ବହୁତ ବର୍ଷ ଧରି ତାଙ୍କ ସହିତ ଚିହ୍ନା ପରିଚୟ ବିଥିଲା, ସମ୍ପର୍କ ବିଥିଲା। 2 ଦିନର ସର୍ଚ୍ଚ ପରେ ଆମେ ସିସିଟିଭି ଫୁଟେଜ୍, ସାଇଣ୍ଟିଫିକ୍ ଟିମ୍ ଡାକିକି ଇନ୍ଭେଷ୍ଟିଗେସନ୍ କରିଲୁ, ଫରେନ୍ସିକ୍ ଆନାଲିସିସ୍ କରିଲୁ। ଅନଫର୍ଚୁନେଟଲି ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଛି କି ଝାରସୁଗୁଡ଼ା ଲେଟ୍ ନାଇଟ୍ରେ ତାଙ୍କର ଅଜୟ ସାହୁ ତାଙ୍କର ମୃତଦେହ ଟ୍ରାକ୍ ଉପରେ ମିଳିଛି। ରେଲୱେ ଟ୍ରାକ୍ରେ ଡେଡ୍ ବଡି ମିଳିଛି, କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ନା ଆସିଲେ ମୁଁ କନକ୍ଲୁଜିଭ୍ ଦେବା ଉଚିତ ହେବନି। ଯେହେତୁ ଅଜୟ ସାହୁକୁ ଆମେ ଖୋଜିଥିଲୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚରାଉଚରା କରିବା ପାଇଁ ଆଣିଥିଲୁ, କିନ୍ତୁ ଆଜି ସକାଳେ ଏ ନ୍ୟୁଜ୍ ଘଟିଲା ପରେ ଆମେ ତାଙ୍କୁ ରିଲିଜ୍ କରିବୁ। ଫର୍ଦର ଇନ୍ଭେଷ୍ଟିଗେସନ୍ ଇଜ୍ ଷ୍ଟିଲ୍ ଗୋଇଂ ଅନ୍। ମନୋରମା ବେହେରାର ଯେଉଁ କେସ୍ ଥିଲା ସେଇଟା କ୍ଲିୟର୍ ମର୍ଡ଼ର କେସ୍।